ସକାଳ ଆଣିଛି ସୁନେଲି କିରଣ ବନ୍ଧୁ ଆପଣମାନଙ୍କ ପାଇଁ ଶୁଭ ସକାଳର ସୁପ୍ରଭାତ। ତା କିରଣରେ ସେ ସୁନ୍ଦର ଯୋଛନା ଦେହରେ ଦିଏ ପକାଇ ସତରେ ଶୀତ ସକାଳର ମନୋରମ ଦୃଶ୍ୟ ମନେ ସିଂହରଣ ଦିଏ ଖେଳାଇ। ଆଜି ଥିଲା ମାର୍ଗଶିର ମାସର ତୃତୀୟ ଗୁରୁବାର। ମାଙ୍କ ପାଇଁ ଜଲ୍ଦି ଜଲ୍ଦି ସବୁ ପ୍ରକାର ବ୍ୟଞ୍ଜନ ରେଡ଼ି କରି ପ୍ରଥମେ ଲକ୍ଷ୍ମୀ ପୂଜାଟି ସାରି ଦେଇଥିଲୁ। ତାପରେ ଘରର ଅନ୍ୟ ସବୁ ଠାକୁରମାନଙ୍କର ପୂଜା ମଧ୍ୟ କରିଦେଇଥିଲୁ। ଦେନ୍ ମୋ ପାଖକୁ ଗୋଟେ ସରପ୍ରାଇଜ୍ ପାର୍ସଲ ଆସିଥିଲା, ଯେଉଁଟାକି ମୋ ହଜବ୍ୟାଣ୍ଡ ହିଁ ଅର୍ଡ଼ର କରିଥିଲେ। ସେ ସବୁ ମନ୍ଥରେ ମୋତେ କିଛି ନା କିଛି ଗିଫ୍ଟ ଦିଅନ୍ତି। ମୋତେ ମେକଅପ୍ ପ୍ରଡ଼କ୍ଟସ୍ ବହୁତ ଭଲ ଲାଗେ ବୋଲି ଅଧିକାଂଶ ଗିଫ୍ଟ ସେଇ ମେକଅପ୍ ରିଲେଟେଡ଼୍ ହିଁ ହେଇଥାଏ। ପ୍ରଥମେ ତ ମୁଁ ୟାକୁ ଭାବିଲି ଗୋଟେ ପ୍ଲାଷ୍ଟିକ୍ ରୋଜ୍ ବୋଲି, ବଟ୍ ତା ପ୍ୟାକେଜିଂରୁ ପଢ଼ିକି ଜାଣିଲି କି ଏଇଟା ଗୋଟେ ସିନ୍ଦୁର ଫରୁଆ ବୋଲି। ତାକୁ ଲଗେଇକି ଦେଖିଲି ବହୁତ ବଢ଼ିଆ ହେଇଥିଲା। ସୋ ଗିଫ୍ଟ ପାଇଁ ମୁଁ ବହୁତ ଖୁସି ହେଲି। ଥ୍ୟାଙ୍କ ୟୁ ମାଇ ଡିଅର୍ ହଜବ୍ୟାଣ୍ଡ। ସୋ ଦ୍ୟାଟ୍ ଇଜ୍ ଇଟ୍।